ଆରେ ଶୁଣ ଶୁଣ ଶୁଣ, ମୁଁ ଗ୍ୟାସ୍ ଟାଙ୍କି କହୁଛି। ଗ୍ୟାସ୍ ଟାଙ୍କି ଯେଉଁ ଜିନିଷକୁ ତୁମେମାନେ ପ୍ରତିଦିନ ନିଜ ଘରେ ରୋଷେଇ କରିବା ପାଇଁ ବ୍ୟବହାର କରୁଛ। ଆଗରୁ ତୁମେମାନେ କାଠ ଜାଳି ରୋଷେଇ କରୁଥିଲ, ତମର ହାଣ୍ଡି ହାତ କଳା ହେଉଥିଲା। କିନ୍ତୁ ତୁମର ସୁବିଧା ପାଇଁ ତୁମେମାନେ ମୋତେ ବ୍ୟବହାର କରୁଛ। ତୁମର ମଧ୍ୟ ମୁଁ ଉପକାର କରୁଛି। ତୁମର ହାଣ୍ଡି କଳା ପଡ଼ୁନି, ହାତ କଳା ହେଉନି, ଘର ବି କଳା ହେଉନି, ସବୁ ଠିକ୍ଠାକ୍ ରହୁଛି। କିନ୍ତୁ ମୋର ବ୍ୟବହାର କଲେ ଯେତିକ ଭଲ, ମୁଁ ସେତିକ ମଧ୍ୟ ଖରାପ। ମୋତେ ଯଦି ଠିକ୍ରେ ବ୍ୟବହାର କରିବ, ମୁଁ ତୁମର ଠିକ୍। ତେଣୁ ଚାଲ, ମୋର କିଛି ନିୟମ ଅଛି। ମୋ ନିୟମ ମାନି ଚାଲିଲେ ମୁଁ ତୁମର ବହୁତ ଉପକାର କରିବି। ଚାଲନ୍ତୁ ଏବେ ଦେଖିବା, ମୋର ଟାଙ୍କିରେ ଗୋଟେ ୱାସର୍ ଲାଗେ। ୱାସର୍ଟା କେମିତି ବ୍ୟବହାର କରାଯାଏ, ଚାଲ ଦେଖିବା। ଯଦି ୱାସର୍ଟା ଢିଲା ରହେ, ତାହେଲେ ଗ୍ୟାସ୍ ଲିକ୍ କରିବ। ଲିକ୍ କଲେ ନିଆଁ ଧରିବ। ତେଣୁ ଗ୍ୟାସ୍ ଲିକ୍ କରିବା ପୂର୍ବରୁ ୱାସର୍ ଗୋଟେ କେମିତି ଚେଞ୍ଜ କରନ୍ତି, ଚାଲ ଦେଖିବା। ମୋ ଟାଙ୍କିର ମୁହଁରେ ଗୋଟେ ନୂଆ ୱାସର୍ କେମିତି ଲାଗିବ, ଦେଖ। ପ୍ରଥମେ ଗୋଟେ ଟେଷ୍ଟର ସାହାଯ୍ୟରେ କେମିତି ଭାଇ କାଢ଼ୁଛନ୍ତି ୱାସର୍ଟିକୁ, ପୁରୁଣା ୱାସର୍, ଏବଂ ତାପରେ ୱାସର୍ଟା ଧୀରେ ଧୀରେ ସାଇଡ଼୍ ଟେକିକି କାଢ଼ିଦିଅ। କାଢ଼ିଲା ପରେ ତାପରେ ଗୋଟିଏ ନୂଆ ୱାସର୍ ଆଣ। ନୂଆ ୱାସର୍କୁ ଆରାମସେ ହାତରେ ଧୀରେ ସେ ଲଗେଇ ଗୋଟେ ସାଇଡ଼୍ରୁ ତେଢ଼ା କରି ଆରାମସେ ପୂରାଇ ଦିଅ। ବାସ୍, ଏବେ କ'ଣ ୱାସର୍ ଲାଗିଗଲା। ଏବେ ରେଗୁଲେଟର୍ ଲଗେଇଲେ ଆପଣଙ୍କର ଆଉ ଗ୍ୟାସ୍ ଲିକ୍ କରିବ ନାହିଁ। ଦେଖିଲ କେତେ ସହଜ? ମୋର ହେଲା ଏଟା ପ୍ରଥମ ନିୟମ। ଗ୍ୟାସ୍ ଲଗେଇବା ପୂର୍ବରୁ ମୋ ଟାଙ୍କିରେ ୱାସର୍କୁ ପ୍ରଥମେ ଚେକ୍ କରିବ, ୱାସର୍ ଖାଇଛି କି ନାହିଁ। ବୁଝିଲ ତ? ଧନ୍ୟବାଦ।